ତମେ ସବୁ କାହା ଟକା? ଆମ୍ମୋ ଟକା। ଏଇଜି ତୁ ଜାଣିଛୁ ନା ନାଇଁ, ସ୍କୁଲକୁ ନୂଆ ହେଡ୍‌ମାଷ୍ଟର ଆଇଛନ୍ତି, ବାଡ଼େଇକି ଲାଲି କରିଦେଉଛନ୍ତି। ହଁ ବା, ସେ ଖାଲି ଜବର ମାରୁଛନ୍ତି। ମୋ ଦ୍ୱାରା ତ ପାଠ ସାଠ ହଉନି, ମୁଁ କଣ କରିବି ଭାବୁଛି। ତୁ ତ ଖାଲି ପ୍ରେମରେ ଉବୁଟୁବୁ ହବୁ। ଜାଣିଛୁ ଆମ ସ୍କୁଲ ଗୋଟେ ନୂଆ ହେଡ୍‌ମାଷ୍ଟର ଆଇଛି, ବାଡ଼େଇକି ଗୋଟେ ଗାଣ୍ଡି ନାଲି ପକେଇ ଦେଉଛି ପୁରା। ବୋଲୋ ଆର ସେ କଥା ଛାଡ଼, ମୁଁ କୁଆଡ଼େ ଶୁଣିଥିଲି ସାତ ଆଠ ଜଣଙ୍କୁ ବାଡ଼େଇ ବାଡ଼ି ମାରିଦେଇଛନ୍ତି। ଆମେ ବି କ'ଣ କରିବା, ଗୋଟେ କାମ କରିବା, ଆମେ ଆଉ ସ୍କୁଲ ଆସିବାନି। ନ ଆସିଲେ ମୋ ମା ମୋତେ ବାଡ଼େଇ ବାଡ଼ି ମାରିବ। ଆମ ପ୍ୟାର ମ୍ୟାଡ଼ାମ କେତେ ଭଲ କହିଲୁ। ହଁ ବା, ମୁଁ ଯାହା ପଚାରିଲେ ମୋତେ ଗେଲ କରିକି ବୁଝାନ୍ତି। ଏ ଶୁଣିଲୁ ଏ ମାଷ୍ଟର ନାଁ କ'ଣ? ସେ ଚନ୍ଦନ ମାଷ୍ଟର ଗୋଟେ କ'ଣ କହୁଥିଲା, ନୁନିଧର। ଆବେ ସେଇଟା ନୁହଁ, ମୋ ନାଁ ନୁନିଧର ନାୟକ। ଲୋକେ କୁହନ୍ତି ନୁନି ମାଷ୍ଟର, ବତିଶି ଛଟେଇ, ସାତଟା ଛୁଆଙ୍କୁ ମର୍ଡର, ଛତିଶି ଟିଚରଙ୍କୁ ଟଣା ଘଷରା, ଆଉ କୋଡ଼ିଏ ମାଷ୍ଟର ଆଣିକି ଅସଦାଚରଣ ପରେ ବି ଆଜି ଏ ମାଷ୍ଟର ତା ରାଜ କରୁଛି। ଆଉ ତମମାନେ ମନେ ରଖ, ଯଦି ଆଜିଠୁ ମୋ କଥା କିଏ ନ ଶୁଣ କି ପାଠରେ ଭୁଲ ଭାଲ କର, ତ ତମକୁ ଗୋଡ଼େଇ ଗୋଡ଼େଇ ପିଟିବି। ହାତରୁ 14 ମର୍ଡର କେସ୍ କରିବା ପାଇଁ ମୋତେ ଗୋଟାଏ ମିନିଟ୍ ବି ସମୟ ଲାଗିବ ନାହିଁ। ଧନ ମୁଁ ଆସୁଛି, ତମେ ଯାଅ। ଜୀବନଟା ତ ମାଟି ହେଇଗଲା, ଆଉ ଯିବିନି ଏଠି ରହିକି କଣ କରିବି। ଧନ ତମେ କାହିଁକି ଏମିତି ଗାରୁ ଗାରୁ ହଉଛ କହିଲ? ଗାରୁ ଗାରୁ ହେବିନି, ମୁଁ ଭାବିଥିଲି ବର୍ଷେ ପରେ ଆମର ଗୋଟେ ଛୁଆ ହବ, ମୁଁ ତାକୁ ଆସିବି ଛାଡ଼ିବାକୁ। ତମେ ତ ଏଠି ମେଞ୍ଚେ ଛୁଆକୁ ସମ୍ଭାଳିଲ, ଯେତେବେଳେ ଛୁଆ କରିବାକୁ କହିଲେ ସେତେବେଳେ ଗୁଙ୍ଗୁଡ଼ି ମାରିଲେ, ଆଉ କଣ କରିବି। ଧନ ସେମାନେ ଯୋଉମାନେ ପାଠ ପଢୁଛନ୍ତି ସେମାନେ କଣ ଆମ ପିଲା ନୁହନ୍ତି କି? ଆମ ପିଲା? ତାଙ୍କ ମାଆକୁ ପଚାରିଲେ ଜଣା ପଡିବ ସେ ମୋ ପିଲା କି ତା ବାପା ପିଲା। ଛାଡ଼ବ, ଯାଉଛି ମୁଁ। ହଁ ତମେ ରାଗନି। ରାଗିବିନି, ଆଉ କଣ କରିବି। ଯାଅ ଯାଅ, ପଳେଇ ଆସିବ ମନୁଗନ। ତମେ କେଡ଼େ ବଡ ଅଭଦ୍ର ଅଶିକ୍ଷିତ ଲୋକ କହିଲ, ସ୍କୁଲ ଭଳିଆ ମନ୍ଦିର ଜାଗାକୁ ତମେ ଏଠି ଅପରିଷ୍କାର କରିଆଉଛ। ତମେ କାହା ଗାର୍ଡିଆନ କହିଲ? ପିଲାମାନେ ତମଠୁ କଣ ଶିଖିବେ? ଛି, ତମ ନାଁଟା କଣ ଆଗେ କହିଲ? ନୁନିଧର। କେଡ଼େ ଅଭଦ୍ର ଅଶିକ୍ଷିତ ତମେ ଲୋକ, ସ୍କୁଲଟାକୁ ତ ଛେପ ପକେଇକି ଅସନା କରୁଛ, ପୁଣି ଅଭଦ୍ର କଥା କହି ହଉଛ। ଆରେ ମୋ ନାଁ ନୁନିଧର ନାୟକ, ତମ ନୂଆ ହେଡ୍‌ମାଷ୍ଟର। ସରି ସାର, ସରି ସରି ସରି, ଆପଣଙ୍କ ବିଷୟରେ ବହୁତ କିଛି କଥା ଶୁଣିଛି, ସରି ସାର, ଏଠି ମୁଣ୍ଡିଆ ମାଇଲି। ତ ମ୍ୟାଡାମ ମାଣବସା ଗୁରୁବାର କରିଛନ୍ତି ନା ସାବିତ୍ରୀ ବର୍ତ୍ତମାନ। ହାଇ ଫ୍ରେଣ୍ଡସ, ମୁଁ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିଯାଉଛି ଯିଏକି ମୋର ବହୁତ ଫେଭରାଇଟ୍ ଆଉ ଲାଇସେନ୍ସ ପ୍ରାପ୍ତ ମଧ୍ୟ। ଆଉ ଜାଣିଛନ୍ତି ଏ ପ୍ଲାଟଫର୍ମ ବି IPL କୁ ଅର୍ଗାନାଇଜ୍ କରୁଛି, ଯାହାର କି ମେନ୍ ପ୍ରାଇଜ୍ ହେଉଛି BMW Z4, ତାକୁ ମିଳିବ ଯିଏ ଏହାର ୱିନର ହବ। ଆଉ ଦେଖ ଆଉ ଲାଇକ୍ କର ଶର୍ମା ଶିକେନ୍ଦ୍ର ଶାହା ଭିଡ଼ିଓ। ଏହି ପ୍ଲାଟଫର୍ମ ଦେଉଛି BMW ଗିଫ୍ଟ ୱିନରଙ୍କୁ, ଯାହା ଦର୍ଶାଉଛି ଇଏ ଗୋଟେ ଟ୍ରଷ୍ଟେଡ୍ ସାଇଟ୍। ମୁଁ ଆଉ ମୋ ସାଙ୍ଗ ଖେଳୁଛୁ ଏଥିରେ ଆବିଟର ଗେମ୍, ଆଉ ଆସନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଯଦି ଆପଣ ମୋ ଲିଙ୍କରେ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ 200% ବୋନସ୍ ମିଳିବ, ଆଉ ପ୍ରଥମ ଡିପୋଜିଟ୍ରେ ଆପଣଙ୍କୁ 30,000 ମିଳିପାରେ। ଆଉ ଏହି ଲିଙ୍କ ମୋ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଆସନ୍ତୁ ମିଶିକି ଖେଳିବା। ରେଜିଷ୍ଟର କଲା ପରେ ଡିପୋଜିଟ୍ କରନ୍ତୁ ଆଉ ବୋନସ୍ ପାଆନ୍ତୁ, ଆଉ ଆରମ୍ଭ କରନ୍ତୁ ଗେମ୍ ଆବିଟର। ଆଉ ମୁଁ 2 ଥର 1,000 ବନେଇ ସାରିଲି ଥରେ ଖେଳିକି, ଆଉ ପ୍ରଥମ ଥର ମୁଁ ଆଡ୍ ଆମାଉଣ୍ଟ ବି ୱିଡ୍ରଲ୍ କରିଛି। ଏବେ ମୁଁ ଜିତିଛି 210 ଟଙ୍କା, ଦ୍ୱିତୀୟ ଥର ମୁଁ କିଛି ଅଧିକା ଆଶା କରିଥିଲି, ଆଉ ଏବେ ମୁଁ ପ୍ରେସ୍ କରୁଛି କ୍ୟାଚ୍ ଆଉଟ୍ ଉପରେ। ଇଏ ମୁଁ ଜିତିଗଲି 15,340 ଟଙ୍କା, ମୁଁ ୱିଡ୍ର କରୁଛି 15,000, ଯାହାକି ମୁଁ ଜିତିଥିଲି ଆଉ ବହୁତ ସହଜରେ ବି ୱିଡ୍ର ହେଇଗଲା। ଖେଳନ୍ତୁ ଆଭିଟର ମୋ ପରି ଅନଲାଇନ୍ ପ୍ଲାଟଫର୍ମରେ, ଫଲୋ କରନ୍ତୁ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ, ଆଉ ପାଆନ୍ତୁ 200% ବୋନସ୍, ଆଉ ପ୍ରଥମ ଡିପୋଜିଟ୍ରେ ଅପ୍ ଟୁ 30,000 ଟଙ୍କା। ଗୁଡ୍ ଲକ୍ ମାଇ ଫେଭରାଇଟ୍ ପ୍ଲାଟଫର୍ମ। ଆରେ ପିଲା ଏଠି ଗାଇଲୁ, କୋଉଥିରେ ପଢୁଛୁ? ବହିରେ। ଆରେ ମୋ କହିବାର ମାନେ କୋଉ କ୍ଲାସରେ ପଢୁଛୁ? ଏଇ କ୍ଲାସରେ। ଇଏ କ'ଣ ଖୋଲିକି ବୁଲୁଛ? ଷ୍ଟାଇଲ ତୁମର ଚିନ୍ତୁ
ମା ତମେ କି ନୁନି ଧର ମୁଁ କାଇଁ ଧରିବି ତମେ ଧରୁନ ତମର ଆରେ ଯୁଗଳ ଆଇଲି ଏଠିକି କିଏ ପିଲା ମୁଁ ଜାଣିପାରୁନି ଇଏ କିଏ ଏମିତି କ'ଣ କଥା କରୁଛି ସିଏ ସାର୍ ଆମ ପୂର୍ବତନ ଏଇ ଗାଁର ସରପଞ୍ଚ ନନିଆ ଆଦି ତା ନାତି ଜାପାନୀ ସିଏ ଭଲ ପିଲା ଜମା ନୁହନ୍ତି ଆପଣ କାଲି ରାସ୍ତାରେ ଯାଉଥିବେ ପତ୍ର ପତ୍ର ଫିଙ୍ଗିଦେବେ ଇଏ ସ୍କୁଲରୁ ଯେବେଠୁ ତିଆରି ହେଲାଣି ସିଏ ଏଠି ଅଛି ସାର୍ ମୋ ଚାକିରି ହେଲାଣି ବାର ବର୍ଷ ତା ଆଗରୁ ସିଏ ଏଠି ପଢ଼ୁଛି ଆପଣଙ୍କ ଭଳିଆ କେତେ ହେଡ଼ମାଷ୍ଟର ଆସିଲେଣି କେତେ ଗଲେ ସିଏ ଅଛି ହଉ ତୁ ଯା ତୁ ଯା ମୁଁ ବୁଝ କରୁ ବାବା ମୁଁ ତତେ ରାଗଟାକରେ କ'ଣ କହିଦେଉଛି ମାଷ୍ଟର ଯେହେତୁ ନା ହଁ ତୁ ଯା ମନ ଦେଇକି ପାଠ ପଢ଼ିବୁ ଆଉ ଶୁଣ ଛୁଆ ଏଗୁଡ଼ା ଟିକେ ରେସ୍ପେକ୍ଟ କରିବ ନା ଛୁଆ କେମିତି କେମିତି ନମୁନା ଏଇଠି ରହୁଛନ୍ତି ହେଡ଼ ବଡ଼ ଟୋକାଟା ମାରି ଦେଇଥାନ୍ତାରେ ପେଟ କାଟୁଛି ଗ୍ୟାସ୍ ହେଇକି ମୁଣ୍ଡ ମିଳୁଛି ଆରାମ ଜାଣିନୁ ମୁଁ ଏ ସ୍କୁଲ ଆଉ କେହି ନୁହଁ ବୋଲି ଏଇ ଶୁଣ ଶ୍ରାବଣରେ ମେଘ ତୁଆକୁ ତୁଆ ସେ ହେଡ଼ମାଷ୍ଟର ଗୋଟେ ଲଇଲା ଯେତେବେଳେ ମଜୁନୁ ଚିଠି ଥିଲା କ'ଣ କହିଲା କ'ଣ ହେଇଛି ବାପା କାହିଁକି କାନ୍ଦୁଛୁ ପେଟ କାମୁଡ଼ୁଛି ମୁଣ୍ଡ ବିନ୍ଧୁଛି ଦେହ ହାତ ଗଲୁମି ହେଉଛି ଏଇଟା କ'ଣଟା ଦରଖାସ୍ତ କ'ଣ ହେଇଛି ଆଉଥରେ କହିଲୁ ପେଟ କାମୁଡ଼ୁଛି ମୁଣ୍ଡ ବିନ୍ଧୁଛି ଜୋରରେ ଦେହ ହାତ ଗଲୁ ହେଉଛି ଆଚ୍ଛା ହଉ ତାକୁ ନେଇକି ଯା ପିଅନକୁ ଦେବୁ ଦେଇକି ତୁ ଆସିବୁ ହେଲା ଘରକୁ ଯିବୁ ଆସିକି ଦେଖା କରିଯିବୁ ଯା ସବୁ ଗଲୁ ଛଡ଼ଉଛୁ ତୋର ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ସାର୍ ଆପଣ ଯାହା କହିଥିଲେ ନେଇଯାଇଛି ଆସ ସେ ଟୋକାକୁ ସେ ବେଞ୍ଚ ଉପରେ ଶୁଅ ଚାଲେବା ସେଇପଟେ ଦେଖ ବାପା ସ୍କୁଲ ପ୍ରୋବ୍ଲେମ୍ ସ୍କୁଲ ଭିତରେ ରହିବା ଦରକାର ତୋ ବାପା ମା ଜାଣିଲେ କ'ଣ ଠିକ ହବ ନାଇଁ ମୁଁ ମେଡ଼ିକାଲ ଦେଖିବି ବାପା ନେଇକି ଯିବ ଆରେ ବାପା ତୁ ଟେନସନ୍ ନେ ନା ମୁଁ ବି ଆଗରୁ ଗୋଟେ ପଶୁ ଡାକ୍ତର ଥିଲି ନା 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 କପି ଆଣିଛ ଯଦି କପି ଆଣିଥାଅ ସେପଟେ ମ୍ୟାଡ଼ାମ୍ ବସୁଛନ୍ତି ଆଉ ଧରା ପଡ଼ିଲେ ସିଧା ବାହାର କରିଦେବେ ହଉ ଚାଲ ଆଉ ବାପା ଆରଥର ତ ଧରା ପଡ଼ିଥିଲ ଆଉ କ'ଣ ଆଜି କିଛି ଆଣିଛ ନା ନାହିଁ ନାଇଁ ସାର୍ ମୁଁ କିଛି କପି ଫପି ଆଣିନି ସାର୍ ଆଉ ବୋଉ ଦେଇଥିଲା ବେଲପତ୍ର ସାର୍ ମନ୍ଦିରରେ ପୂଜା କରି ଓହୋ ଶିବ ଆସି ଲେଖିଦେବେ ତୋ ଖାତା ଆଉ ନା ଏଇଟା କ'ଣଟା ବି ହେଇ ବୋଉ ପୁରୀ ଦେଇଛି ସଉଦା ଚିଠାଟା ସଉଦା ଚିଠା ଏଇଟା ବଡ଼ ଆରେ ସଉଦା ଆଉ ଆଉ କ'ଣ ରଖିଦେବି ସେ ପ୍ୟାଣ୍ଟ ପକଡ଼ କଲୁ ଦେଖ ଭଲ ଦେଖ କପି କରିବାକୁ ପଳେଇବ ଚାଲ କିଛି ଅଛି କପି ହଉ ଚାଲ କପି ଆଣିଛ କିଛି ଚାଲ ଆଉ କାଲି କ'ଣ ଏତେ ପତଳା ଦେଖାଯାଉଥିଲା ଆଜି କ'ଣ ଏତେ ମୋଟ ହୃଷ୍ଟପୃଷ୍ଟ କ'ଣ ଖାଇଟି ଆସିଥିଲେ ଗୋଟାଇ ଦେଲେ ରେ ଆଉ କିଛି ଆଣିଛ ନା ନାହିଁ ଆପଣଙ୍କୁ ମୁଁ କେବେ ସାର୍ ଆଣିଛି କପି ହେବି ଆଣିନ ତ ଏଗୁଡ଼ା କ'ଣ କିଛି ନାହିଁ ଆରେ ଖୋଲେ କହୁଛି ଖୋଲେ କହିଲି ସାର୍ ଆଣିନି ସାର୍ ଆରେ ସାର୍ଟଟା ଖୋଲେ କପି ଆଣିନି ସାର୍ ତତେ କହିଲି ସାର୍ଟ ଖୋଲେ ସାର୍ଟ ଖୋଲ ଖୋଲ ସାର୍ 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 କ'ଣ ତୁ ପୁରା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ପଳାଇଛୁ ମୁଁ ଜାଣିନି ସାର୍ ଆଜି କ'ଣ ଅଛି ଏକାଥରେ ଟୋଟାଲ୍ ଆଣିଦେଇଛି ସାର୍ ବହିପତ୍ର ଯାହା ଅଛି ସାର୍ ପରୀକ୍ଷା ଦେଇଦେବି ସାର୍ ତତେ ତତେ ଟିକେ ଲାଜ ଲାଗୁନି ହଁ
ତୁ ପାଠ ସାଠ ପଢିବୁ କପି ଧରିକି ଆସୁଛୁ ସାର୍ ଥରେ ଚିନ୍ତା କରନ୍ତୁ ସାର୍ ଯେତେବେଳେ ଆପଣ ସବୁ କପି ନେଇଯିବେ ମୁଁ ବିନା କପିରେ ଯାଇକି ପରୀକ୍ଷା ଦେବି ମୁଁ ଫେଲ୍ ହେଇଯିବି ତାପରେ ଗୋଟେ ଚାହା ଦୋକାନ ଖୋଲିକି ବସିବି ହେଲେ ସାର୍ ଥରେ ଚିନ୍ତା କରନ୍ତୁ ସାର୍ ଯେତେବେଳେ ଏଇ କପି କରିକି ସାର୍ ମୁଁ କ୍ଲାସ୍ରେ ଟପର୍ ହେବି ଆଉ ଯେତେବେଳେ ମୁଁ ବଡ଼ ହେଲେ ଗୋଟେ ବଡ଼ ଗାଡ଼ିରେ ଯାଉଥିବି ସାର୍ ତାପରେ ଆପଣ ଦେଖିଲେ ସାର୍ ନମସ୍କାର ଯେତେବେଳେ କରିବି ସାର୍ ଲୋକ କ'ଣ ଭାବିବେ କ'ଣ ଏଡ଼ ଲୋକ ଆପଣଙ୍କୁ ସାର୍ ନମସ୍କାର ବୋଲି କହୁଛି ସାର୍ ସେସବୁ ହେଲା ଯେ ତୁ ଏତେ ଗୋଟେ କପି ଧରିଯିବୁ ସେପଟେ ସାର୍ ଗୁଡ଼ା ବସୁଛନ୍ତି ସେ ଧରିବେନି କ'ଣ ସାର୍ ଏମିତି ହେଉଛନ୍ତି କିଛି କେହି ଧରିବେନି ସାର୍ ଆଚ୍ଛା ହଉ ତୁ ତୁ ବଡ଼ ଅଫିସର ହେଲେ ସାର୍ଙ୍କୁ ଟିକେ ନମସ୍କାର କରିବୁ ତ ସାର୍ ନମସ୍କାର ଭଲ ପିଲାଟା ଆଉ କିଏ ନାହାନ୍ତି ଆଉ ହଉ ପରୀକ୍ଷା ପୂର୍ବରୁ ଗୋଟେ ରୁଲ୍ ସମସ୍ତେ ଶୁଣିନିଅ ଏକ୍ଜାମ୍ ହଲ୍ରେ କପି ଜମା ବି ହେବନି ବୁଝିଲ हे प्रभु हे प्रभु हरि राम कृष्ण जगन्नाथ प्रेमानंद ये क्या हुआ बाबा चिड़ाल बहुत सल सल हो सर किसी ना सर सर कुंडे कुंडे हो जी गल्लो हो जी हां रुह मु गल्लो मार दो छी ये वो पॉकेट रबर रबर बना जी सर पॉकेट फाटी जाई कोई जा कॉपी आनी छु କପି ହଁ ଏଇଟା କ'ଣ ସରି ସାର୍ ଆପଣଙ୍କ ଘର କେଉଁଠି ମୋ ଘର କେଉଁଠି ମୋତେ ମାରିବୁ ଟ୍ୟୁସନ୍ ଯାଇଥାନ୍ତି ହଁ ଟ୍ୟୁସନ୍ ଯିବୁ ବସୁ ବସ ଫେରେଇକି କପି କରିବୁ ବୁଝିଲୁ ପାଟି କରିବୁ ମା କପି କରୁଛ ଆରେ କପି ନୁ ନେଇ ଦେବ କପି କରିବ ନା ପାଞ୍ଚ ଦିନ କରିବ କରିବ କର ତୁ ଧୀରେ ଧୀରେ କରିବ ହେଲା ମୋ କପି ଟ୍ୟୁସନ୍ ଆସିବ ଏଠି କପି କରିଆ ଖେଳିବୁ ତାର କମ୍ ମାର୍କ ଆସିଛି ବୋଲି ସେ ଟ୍ରେନ୍ ଲାଇନ୍ରେ କ'ଣ କଲାଣି ଦଶ ବର୍ଷ ହେଲା ଫେଲ୍ ହେଇକି ମୁଁ ଏ ମୁହଁଟା ଧରିକି ସ୍କୁଲ ଆସିଛି ନା ନାଇଁ ତୁ ହାରି ଯାଉଛୁ ତୁ ଆର କୁଆଡେ ଜାଣ ନହେଲେ ତୋ ବହୁ ମତେ ସଦିବ ଯୋଉଭଳିଆ ବାଡ଼ିବି ସାଗରି ତୁ କହିଲେ ସେ ନାନାକୁ ମୁଁ କହ ଉତ୍ତର ଦେବି ଖୋଜିଲ କଥା ଖୋଜିଲ କିଛି ନବେଳେ ତ ପ୍ୟାଣ୍ଟଟା ମିଳିଯାଉ ମୋ ସଫଳଟା ରଖିଥିଲା ସିଏ ଆରେ ଏତୁ ନ କୁଆଡ଼େ ଗଲ ରେ ଆରେ ଏତୁ ନ କୁଆଡ଼େ ଗଲ ତ ବହୁ ଯୋଗୁଣୀ ହାଡ଼ି ସେ ସୋଦିବ ମୋତେ
अरे तुनु ए जापानी ए मट्टू दीपेला अरे अरे भाई का केते पीऊ ताडिया अरे मजे पास ही आई छी केते खुशी रा कथा कहलु पापा जाईले साई लोग को डाकी बोची देबे मा त मोर पाचो गुरुवारा करछी ए जोगणिकटा भाबी तली मरिया गु जाउ छी देखला लको एडी बसी ताडी पीउ छी हेक चला आयो रे मा ए जत्ते पीउ जो पियो आसो मु देबी मुनु ए सागरना समुद्र के दे एबे अमल अछि आसो आसो तू एही कथा कहलु नो हम तू सागर आइ थाने ए इतुन तू कहतिल सत्र अछि ना दे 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 बेसी माल पी तू बुलु छुकाए भलो मनुष्य ह खनिया भाई माल पी तू बुलु छुकाए भलो मनुष्य पिला माने मु आज तुम मानकु चंद्रजान विषय रे कहबि ये कहबो चंद्रजान कोन सर मु कहि सर मु कहि सर मु कहि सर मु कहि सर ओ हो फा कोनटा को सर हम गुरुमा पा चंद्रजान गुरुमा चंद्रजान माने सर हम चंद्र सर सब दिन गुरुमा को जान जान कहू आयो रे मा पागल से चंद्रजान नु मु चंद्रजान कथा कहू जी जे कि चंद्र रे लैंड करतिला जोटा कि इसरो द्वारा पठा जाईतिला बाबा इतुन सिटी गलो धरिनियो इतुन मु होची चंद्र ये होची हमरा चंद्र जान जोटा कि चंद्र जान जाई चंद्र रे लैंड करबा ता मुह रे ठीक अछि देखो ये होची प्रोसेस चंद्र जान टी छोडाला कोडे इतुन मुह को देखो नै थौ तनी मारो गेसियो सारे सेडा तो मु मुह लैंड गलानी नै नै ये गोटा चंद्र जान 2 जोटा कि ईश्वर छाडीतला विफल होइतला एइथु पय विफल होइतला कारण ता पछपटरे किछि दिनछ लागि नथला जेमते हमर सके लागि नै हम सेटा देखौथली केमिति माने विफल होइतला हैला आउ मु को कहू कि आज एति करिया 3 टा जदि हबो चंद्रयान 3 जोटा सेटा काली करिया हो हो तमे जाओ काली करिया आमे सरे बेलुन घर न नै नै जाओ थैंक यू सर रहबा बल्टन उन मोर हक दे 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 मुखटा नै नै ए मु त काले ओउ दै नथली जमा घरे दे भाई नाही मु देबी दे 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 सब खाई दे जो दे दे जोंनी बाबा हां छोला हरम जदा मोटा छोला मते ठेलु दर्शक बंधु गुल खिले गुलशन खिले गुलाब पर गुलदस्ते जी हाँ दर्शक बंधु गुल खिले गुलशन खिले गुलाब पर गुलदस्ते आप सभी को कुमार लिपू के तरफ से हार्दिक हार्दिक प्यार वाला नमस्ते ये भूल भाल जगह भूल भाल जिनस कहते ये आज विषय वस्तु यही आम स्कूल को जड़े नूतन शिक्षक आसी नुनु धर तमें धरनी ତାଙ୍କ ନାଁ ହେଉଛି ନୁନୁଧର ନାୟକ ସେହି ଅନୁଷ୍ଠାନରେ ଆଜିଠାରୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି ତାଳି ତେଣୁ ତାଙ୍କ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରୁଛୁ ଲଗାତାର ମନା କରନି ସାର୍ ଏଇଟା ଅନୁଷ୍ଠାନ ନୁହଁ ସ୍କୁଲ ଯାତ୍ରା ପାଟିରେ ଯଦି ଅଭ୍ୟାସ ହେଇ ଆଜ୍ଞା ମା ମିନତୀ ତମକୁ ଏତିକି ମିନତି କରିବି ତମ ନୃତ୍ୟ ପ୍ରଦର୍ଶନରେ ସମସ୍ତଙ୍କୁ ଟିକେ ପାଗଲା କରିଦିଅ ତାଳି ପତିଲି କାମରେ ଦେଖିରେ ମୁଁ ହେଲି ପାଗଲ ପତିଲି କାମରେ ଦେଖିରେ ମୁଁ ହେଲି ପାଗଲ ହେଲି ପାଗଲ ଚାଲ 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 ବା ବଢ଼ିଆ ନାଚନ୍ତି ଭଲ ହେଇନି ହଁ ମୁଁ ଶିଖେଇଛି ମ୍ୟାଣ୍ଡବ ତା ନାଚ ଆମେ ଆଗାମୀ ପର୍ଯ୍ୟାୟକୁ ଆସିବା ଆମର ସୁନ୍ଦରୀ ଶିକ୍ଷୟତ୍ରୀ ମିନତୀ ମ୍ୟାଡ଼ାମ ନିଜ କଳା ପ୍ରଦର୍ଶନ କରିବେ ଆସନ୍ତୁ
सॉरी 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 नहीं नहीं मैडम मैडम बहुत बढ़िया नाचले आई अंडरस्टैंड सॉरी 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 परिशेष रे मु अनुरोध करबी नुनु धरो तमे धरनी नुनु धरो सार को से किछि कहिबे आसन पिला माने मु कहिया पे बहुत चेष्टा चले छी किंतु ये नृत्य देखि म हात गड़ काई एमि थरुची मु कहि पारुनी सर आपन असन किछ ना किछ ने अरथर कहि खरा भाबियनी मु कहिबी परे जायतला अनुष्ठान ता सॉरी सॉरी नृत्य विवर हे नूतन शिक्षक किछ कहि पारले नाही परिशेष रे गोटाय अनुरोध करबी ए सार को 3 वर्ष ला 3000 टका लखि मिलुची बंची पारुना आपन यदि मास को मास 15-15 टका आदाय करनते ताको पेट पुरी जानता आउ गोटे अनुरोध ताली मार बाबरे कोई आउ गोटे अनुरोध समस्ते नूतन शिक्षक सहित गोटे फोटो उठेबा आस फोटो सर आस ए कि अबद कि रे कि अबद अरे कि अबद तू कि अबद तू अरे ये कोन ए साथी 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 सुगा रक्षा करो कैमरामैन जल्दी फोकस करो अरे तोते हम गां स्कूल कथा मन पड़ेनी हां रे बहुत मन पड़े हेले हम गां स्कूल पणा स्कूल ही कछि अरे सब वीडियो देखु छन कि सब्सक्राइब करू नादी जल्दी जाय सब्सक्राइब करू अरे से नाली बटम हल्के की दबे देबे